ଆଚାର୍ଯ୍ୟ ମାନଙ୍କୁ ସେ ଏକତ୍ରିତ ବସେଇ ସେ ପିଲାର ଉନ୍ନତି କାମନା ପାଇଁ ଆମେ ଏଠି ତାର ଜନ୍ମଦିନ ପାଳନ କରୁଛେ, ଯାହାକି ସେ ଏ ଘରକୁ ଏ ସଂସାରକୁ ଆସିଛି ଏବଂ ସେ ଜଣେ ନିଶ୍ଚିତ ଭାବରେ ମୁନି ସମାଜର କୂଳକୁ ଆସିଛି ଏବଂ ସେ ଜଣେ ନିଶ୍ଚୟ ମୁନି ଥିଲା ଏବଂ ମୁନି ଅଛି, ମୁନି ମଧ୍ୟ ହବ। ତେଣୁ ତାର ଭବିଷ୍ୟତ ନିଶ୍ଚିତ ଭାବରେ ସୁଚାରୁ ରୂପେ ବା ନିରାମୟ ଜୀବନଯାପନ ସେ ନିଶ୍ଚୟ କରିବ ଏବଂ ସେ ମଧ୍ୟ ଜ୍ଞାନୀ ହେବ। କାହିଁକି ନା ଦେଖନ୍ତୁ, ଆଜି ଯେଉଁ ଓଙ୍କାର କଲୁ, ଏ ଓଙ୍କାର ଆଉ କିଛି ନୁହେଁ, ଏ ହେଉଛି ଆତ୍ମାର ନାମ। ସେ ଓଙ୍କାର କରି ଆମେ ଯେଉଁ ଆଶୀର୍ବାଦ କଲୁ, ସେ ପିଲାଟିର ନାମ ନେଇ ଯେଉଁ ଆଶୀର୍ବାଦ କଲୁ, ଏହା ତାହାର ଜୀବନ ଶୈଳୀକୁ ନିଶ୍ଚିତ ଭାବରେ ସେ ପରିବର୍ତ୍ତନ କରିଦେବ। କାହିଁକିନା ଯୋଷା ବାଦିତ୍ୟ ପୁରୁଷ ସୋଷା ବହମ ଓಂ ଖಂ ବ୍ରହ୍ମ, ଯେଉଁ ଆଦିତ୍ୟ ପରମ ପୁରୁଷ ସେ ଆଉ କେହି ନୁହେଁ, ସେ ହେଉଛି ଓಂ, ସେ ହେଉଛି ନିରାକାର ବ୍ରହ୍ମ। ତେଣୁ ବ୍ରହ୍ମର ଅନ୍ୟ ନାମ ହେଉଛି ଓಂ। ଏହି ଓଙ୍କାର ମନ୍ତ୍ର କରି ବ୍ରହ୍ମର ନାମଟାକୁ ଆମେ ସମସ୍ତେ ମୁନି ସମାଜର ପ୍ରଣାଳୀ ଅନୁସାରେ କି ଆମେ ଏଠି ଉଚ୍ଚାରଣ କଲୁ, ଉଚ୍ଚାରଣ ସହିତ ଶୋଭନା କଲୁ, ଶୋଭନା ସହିତ ଆଶୀର୍ବାଦ ମଧ୍ୟ ଦେଲୁ। କାହିଁକି ନା ଦେଖନ୍ତୁ, ଏତତଲମ୍ ବନମ୍ ଶ୍ରେଷ୍ଠମ୍ ଏତତଲମ୍ ବନମ୍ ପରମ୍ ଏତତଲମ୍ ବନମ୍ ଜ୍ଞାତ୍ୱା ବ୍ରହ୍ମଲୋକ ମହୀୟତେ। ସେଇ ପିଲାର ଆଶୀର୍ବାଦ କାମନା କରି ଆମର ପ୍ରତ୍ୟେକ କୌଣସି ଅଭାବ ଅସୁବିଧାରୁ ଦୂରେଇ ଯିବା ପାଇଁ ବା ତାକୁ ପାର ହେବା ପାଇଁ କେବଳମାତ୍ର ଓଙ୍କାର ହିଁ एकमात्र बड़ अवलंबन अटे। यही ओंकार जप जदि से तांकर पितामाता जेजे जेजेमा ये तो ये मुनि समाज पद्धति अनुसार से प्राय प्रतिदिन करुँच मो जहाँ जानवे। तेणु ये छुआ से ओंकार जप शुणुची, तेणु आमर आशीर्वाद संगे संगे पितामाता आशीर्वाद उपरे रहिबो। कारण आज आम आशीर्वाद देलु, आशीर्वाद दबा एवं नबा या भीतर गोटे प्रकार पथ रही, जहाँकि से जदि आशीर्वाद नबा उद्देश्य रही थे, आम जदि आशीर्वाद दबा उद्देश्य यह ही फलवती हेबो। तेणु सी मुनि समाज तत्व अनुसार आज ये कार्य करते, आम से मुनि समाज भावना नहीं करके जो तार शुभभावना शुभकामना करी उच्चारण कलु, यह निश्चित भाव पड़ो। कहीं देखु ये जो शब्द से शब्द आमर ब्रह्मर शब्द, जो ब्रह्म आम पाखे रही से एक चेतनामय। तेणु चेतनार एक चिन्मयता रही जे कि से सबु बेले अन्य को साहाय्य करने संगे संगे अन्यर उपकार करें। आम जदि भल कथा कहबू ताने भल हम, खराब भावना नबू ताने आम निजे ही खराब जीवु। तेणु ये समस्त भल कार्य चलती। कहीं देखु आज से छुआ गीत भी गाई, स्वधर्मे निरते शांत सर्व शौच समन्वित विधुक्त कर्म संयुक्त भोग संकल्प वर्जित जमे नियमश्च चैव स्वधर्म निरते शांति। माने ये जो आत्मार कथा कहूचे, से आत्मा से सब शांत सरल निराडंबर मय जीव। आमर जे जम नियम को पालन करुची, जम नियम आ किछि नहीं, सब बेले शांत एवं आम समाज को एक सुपथ देखाए। जम नियम जहाँ अच्छी आत्मार डाक ही जम नियम दि जाए। कहीं आम समस्त प्रति अहिंसा करवा, सत्य कहवा, अस्त्य ब्रह्मचर्य अपरिग्रह माने निजकू आम
ଜଣେ ଆତ୍ମ ବୋଲି ଭାବି ଈଶ୍ୱର ବୋଲି ଭାବି ଏ ଯେଉଁ କାର୍ଯ୍ୟ ଗୁଡ଼ିକ କରାଯାଉଛି ଆତ୍ମଚିତ କାର୍ଯ୍ୟ କରାଯାଉଛି ସେଥିରେ କୌଣସି ଦ୍ୱିଧା ନାହିଁ। ତେଣୁ ଏଥିରେ କୌଣସି ପ୍ରକାରର ହିଂସା କପଟତା ଛଳନା ଏ ମିଶି ନଥାଏ। ତେଣୁ ଏ ଯେଉଁ ଓଙ୍କାର ଶବ୍ଦ କରି ମନର ଏକ ଶୌଚ ଭାବନା ନେଇ ଆମେ ଓଙ୍କାର ଜପ କଲୁ ଏବଂ ପିଲାଟି ପ୍ରତି ଆଶୀର୍ବାଦ କଲୁ ଏବଂ ସେହି ପିଲା ଦିନେ ଆମ ସମାଜରେ ନିଶ୍ଚିତ ଭାବରେ ଜଣେ ବଡ଼ ମଣିଷ ଅର୍ଥାତ୍ ଭଲ ମଣିଷ ହେବ। ସମାଜର ଅଗ୍ରଦୂତ ମଧ୍ୟ ହେବ। ଘରର ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ସମାଜର ପରିବର୍ତ୍ତନ କରିପାରିବ ଏ ପିଲା ଯଦି ଆଜି ପାଖରୁ ତାର ବାପା ମା ଯଦି ତାକୁ ଠିକ୍ ରୂପେ ଚଲେଇ ପାରିବେ ତାହେଲେ କୌଣସି ପ୍ରକାରର ତାର ବାଧାବିଘ୍ନ ବା ତା ଜୀବନଶୈଳୀ କେତେବେଳେ ହେଲେ ବାଧା ପଡ଼ିବ ନାହିଁ। ତେଣୁ ଏ ଓଙ୍କାର ମଧ୍ୟ କୁହାଯାଇଛି ମାଙ୍ଗଲ୍ୟ ପାବନ ଧର୍ମ ସର୍ବକାମ୍ୟ ପ୍ରସାଧନମ ଓଙ୍କାର ପରମ ବ୍ରହ୍ମ ସର୍ବ ମନ୍ତ୍ରେଷୁ ନାୟକମ୍। ଯେତେ ମନ୍ତ୍ର ଅଛି ତା ଭିତରେ ଓଙ୍କାର ହେଉଛି ସବୁଠାରୁ ଶ୍ରେଷ୍ଠ ଏବଂ ସର୍ବଶୌଚ ସମନ୍ୱିତ। ମାନେ ଆମର ଏ ଓଙ୍କାର ସମସ୍ତ ପ୍ରକାରର ଦୋଷକୁ ସେ ଦୂରୀଭୂତ କରିଯାଏ। ସର୍ବବିଘ୍ନ ହର ମନ୍ତ୍ର ପ୍ରଣବ ସର୍ବଦୋଷ ଏବଂ ଅଭ୍ୟାସ ଯୋଗେର ସିଦ୍ଧିରାରମ୍ଭ ସମ୍ଭବା। ଯେତେ ପ୍ରକାର ବାଧାବିଘ୍ନ ଅଛି ସବୁ ପ୍ରକାର ବାଧାବିଘ୍ନ ମଧ୍ୟ ଏ ଓଙ୍କାରରେ ଚାଲିଯିବ। ତେଣୁ ଓଙ୍କାରକୁ କେତେବେଳେ ହେଲେ ଆପଣ ଭୁଲିବେ ନାହିଁ। କାହିଁକିନା ଦେଖନ୍ତୁ ଆମର ଏହି ଓଙ୍କାରରେ ବହୁତ କିଛି ତାର ମୂଲ୍ୟ ରହିଛି ଏବଂ ତାକୁ ଯଦି ଆମେ ଯତ୍ ଜପ ତଦ୍ ଅର୍ଥ ଭବନମ୍, ଯେଟାକୁ ଆମେ ଜପ କରୁଛେ ତାର ଅର୍ଥ ଯଦି ଆମେ ଭାବନା ନେଇ କାର୍ଯ୍ୟ କରିବୁ ତାହେଲେ ସେଟା ନିଶ୍ଚିତ ଭାବରେ ଫଳବତୀ ହବ ହିଁ ହବ। ତେଣୁ ସେ ଓଙ୍କାରକୁ ଆମେ ଉଚ୍ଚାରଣ କଲୁ, ପିଲାର ମଙ୍ଗଳ କାମନା କଲୁ ଏବଂ ସେ ପିଲା ମଧ୍ୟ ତାହାକୁ ଶୁଣିଲା। ତା ପିତାମାତା ମଧ୍ୟ ଜଣେ ମୁନି ସମାଜର ଲୋକ। ଆମର ସମସ୍ତେ ଏ ଆଶ୍ରମରେ ଯେତେ ଅଛନ୍ତି ସବୁ ଭାଇ ବନ୍ଧୁ ମଧ୍ୟ ତା ପ୍ରତି ସଦାୟ ଭାବ ରଖିକରି ଏ ଯେଉଁ କାର୍ଯ୍ୟ କଲେ ଏ କାର୍ଯ୍ୟ କେତେବେଳେ ହେଲେ ଅସଫଳ ହେବ ନାହିଁ। ତେଣୁ ସମସ୍ତେ ପିତାମାତା ପ୍ରତିଦିନ ଓଙ୍କାର କରି ପିଲାର ଶରୀରରେ ଯଦି ହାତ ବୁଲେଇ ଦେବେ ତାହେଲେ ସେ ପିଲା କେତେବେଳେ ତା ଯେତେ ବାଧାବିଘ୍ନ ଆସିବ ଯଦି ସେ ନିଜେ ନିଜେ ପରାହତ ହେଇଯିବ, ଦୂରେଇ ହେଇଯିବ। ତେଣୁ ଆମ ପାଖରେ ଭାଇମାନେ ଅଛନ୍ତି। ମୁଁ ଏତିକି କହି ରହୁଛି ଯେ ଏ ଘରର ଏବଂ ପିଲାର ମଙ୍ଗଳ କାମନା କରି ମୁଁ ଏତିକି କହି ମୋର ବକ୍ତବ୍ୟକୁ ରଖୁଛି। ସପ୍ରେମ ଜୟ।